बालेश्वर जिला सौर ब्लॉक बालंग ग्राम में विद्युत सर्ट सर्किट्रु जलीगला 3 बखरा घर पोड़ी पाउंस होईगला लक्षाधिक टंकार आसबाब पत्र। सूचना अनुसार बालंग ग्रामर जयंत विश्वाल 3 बखरा घर विद्युत सर्ट सर्किट्रु जलीपोड़ी पाउंस हो जाइछि। ଏହି ଅଗ୍ନିକାଣ୍ଡରେ ଜୟନ୍ତଙ୍କ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଅତ୍ୟାବଶ୍ୟକୀୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସୌର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କରୋନା ପାଇଁ ଲକଡାଉନ ଥିବାରୁ କାମଧନ୍ଦା ହରାଇ ଜୟନ୍ତ ଘରେ ଅଭାବ ଅସୁବିଧାରେ ଦିନ କାଟୁଥିବା ବେଳେ ଘର ପୋଡ଼ିଯିବାରୁ ତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ପରି ସାଜିଛି। कौन है बालंग गाँव ମୁଁ ସନ୍ତୋଷ କୁମାର ସ୍ୱାଇଁ ଫାୟାର ସଦସ୍ୟ। ପ୍ରଥମେ ଆମର ଏଇ 1:30 ସମୟ ହେବ ଆମେ ବାଳଙ୍ଗ ଗ୍ରାମରୁ ଗୋଟେ ଟେଲିଫୋନ୍ର ଇନଫର୍ମେସନ୍ ପାଇଲୁ ଯେ ବାଳଙ୍ଗ ଗ୍ରାମରେ 3 ବଖରା ଚାଳ ଘର ନିଆଁ ଲାଗିଛି। ତା ସାଙ୍ଗେ ସାଙ୍ଗେ ଆମର 2ଟା ୟୁନିଟ୍ ଗୋଟେ ଫାଷ୍ଟ ୟୁନିଟ୍ ସେକେଣ୍ଡ ୟୁନିଟ୍ ଗାଡ଼ି ସହ ଆମ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ସେ 2-3 ବଖରା ଘର ହୃଦୟ ଜଳୁଛି। ତେଣୁ ନିକଟସ୍ଥ ଜଳାଶୟରେ ଆମେ ପମ୍ପ ୟୁଜ୍ କରି ଆମ MFP ପାଣି ସହିତ ନିଆଁ ଲିଭା କାର୍ଯ୍ୟ କରାଗଲା। ଏମିତି ବହୁ 1.5 ଘଣ୍ଟାର ଫାୟାର ଫାଇଟିଂ କରିବା ପରେ ସେଟାକୁ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆମେ ଆୟତ୍ତ କରାଗଲା। ଏଇ ନିଆଁ ଅଗ୍ନିକାଣ୍ଡରେ ଜୟନ୍ତ ବିଶ୍ୱାଳଙ୍କର 3 ବଖରା ଚାଳ ଘର ସହିତ ବହୁ ଘରକରଣା ଆସବାବପତ୍ର ତଥା ଧାନ ଏବଂ ଚାଉଳ କିଛି ପୋଡ଼ି ଯାଇଥିଲା। ତା ସହିତ ଗୋଟେ ସାଇକେଲ ମଧ୍ୟ ପୋଡ଼ି ଯାଇଥିଲା। ଉକ୍ତ ଅଗ୍ନିକାଣ୍ଡର କାରଣ ଥିଲା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ବୋଲି ଆମର ସ୍ଥାନୀୟ ଲୋକମାନେ ଆମକୁ ପ୍ରକାଶ କଲେ। सब्सक्राइब करंतु संकेत टीवी यूट्यूब चैनल को एवं बेल आइकन को दबांतु ताजा न्यूज सबुठारु आगे देखिबा पाई।